ଆଶାରଖି ମୁଁ ଯଦି କିଛି ଦେଉଛନ୍ତି ତାହେଲେ ଏ ଦୁନିଆରେ ବହୁତ ପଶୁ ଅଛନ୍ତି, ଲୋକେ ମୋତେ କାହିଁକି ପୂଜା କରିଥାନ୍ତେ? ମୁଁ କେବଳ କେହି ଜାଣେ ନେଇ ଜାଣେ, ସେ ହେଉଛି ମା। ମା କେବଳ କେହି ଜାଣେ ନେଇ ଜାଣେ, ଆଜିକା ଡେଟ୍ରେ ଗୋଟାଏ ମା ତା ଛୋଟ ପେଟରେ ଗୋଟେ ସନ୍ତାନକୁ ଦଶ ମାସ ଦଶ ଦିନ ଗର୍ଭ ରଖି ଜନ୍ମ ଦେଇଥାଏ, କିନ୍ତୁ ସେଇ ସନ୍ତାନଟି ବଡ଼ ହେଲା ପରେ ତାର ଏତେ ବଡ଼ ଫ୍ଲାଟ୍ରେ ତା ମା ପାଇଁ ଟିକେ ଜାଗା ନଥାଏ। ଗୋଟାଏ ମା ଦଶଟି ସନ୍ତାନକୁ ଜନ୍ମ ଦେଇ ପାଳି ପୋଷି ବଡ଼ କରିଥାଏ, କିନ୍ତୁ ଦଶଟି ସନ୍ତାନ ଗୋଟିଏ ମାକୁ ପାଳି ପାରନ୍ତି ନାହିଁ। ତ ସେଇପାଇଁ କହିବାର କଥା, ପ୍ରେମିକ କୂଳରେ ମୁଣ୍ଡ ରଖିଦେଲେ ହେଇଯାଏ ପକେଟ ଫଙ୍କା, ପ୍ରେମିକ କୂଳରେ ମୁଣ୍ଡ ରଖିଦେଲେ ହେଇଯାଏ ପକେଟ ଫଙ୍କା, ସ୍ତ୍ରୀ କୂଳରେ ମୁଣ୍ଡ ରଖିଦେଲେ ହେଇଯାଏ ମୁଣ୍ଡ ବିନ୍ଧା, ଆଉ ମା କୂଳରେ ମୁଣ୍ଡ ରଖିଦେଲେ ହେଇଯାଏ ସୁଖ ନିଦ୍ରା। ଯେକୌଣସି କାର୍ଯ୍ୟରେ ଯେକୌଣସି ପରିସ୍ଥିତିରେ ଆପଣମାନେ ବାହାରକୁ ଯାଇଥାନ୍ତୁ ନା କାହିଁକି, ଆଶୀର୍ବାଦ ଡେରି ହେଲେ ମା କେବଳ ଆଶୀର୍ବାଦକୁ ଚାହିଁ ବସିଥାଏ। ଯଦି ଗୋଟାଏ ମା ଆମ ପାଇଁ ଦୁଃଖ କଷ୍ଟ ଯନ୍ତ୍ରଣା ସହିପାରୁଛି, ତ ସେ ମାକୁ ଆମେ ହତାଶର କରିବା କାହିଁକି, ବରଂ ତାଙ୍କ ଦୁଃଖ କଷ୍ଟରେ ଆମକୁ ସାହବଣ ନିହାତି ଦରକାର। ତେଣୁ ସେମାନେ ସତରେ ଆପଣମାନେ ଆପଣମାନଙ୍କ ମାକୁ ଭଲ ପାଉଛନ୍ତି, ପ୍ଲିଜ ସେ ମା ମାନଙ୍କ ଉଦ୍ଦେଶ୍ୟରେ ଜୋର ଜୋର କର ଚାଲିବ। ଧନ୍ୟବାଦ ସେମାନଙ୍କୁ, ବହୁତ ବହୁତ ଧନ୍ୟବାଦ। ଯିବା ସାଙ୍ଗେ ସେ ପର୍ବତ ପଞ୍ଚାୟତରେ ଅନୁଷ୍ଠାନ।